ଢେଙ୍କାନାଳରୁ ବିଜେଡିରୁ ଛିଡ଼ା ହେବେ ମାଟିର ପୁଅ। ଟିଭିରେ ଦେଇଥିଲେ ପାଣି ପିଆଇ, ଏବେ ନିର୍ବାଚନ ମୈଦାନରେ ହେବ ଘମାଘୋଟ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରମ୍ବାର ଢେଙ୍କାନାଳ ଓ ଅନୁଗୁଳ ଗସ୍ତ ସଙ୍କେତ ଦେଲାଣି ଯେ ଏଥର ପ୍ରଧାନ ବାବୁ ଢେଙ୍କାନାଳରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିରୁ କିଏ? ଆମେ ପୂର୍ବରୁ କହିଥିଲୁ, ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡି ଯାହାକୁ ବି ଛିଡ଼ା କରିବ ସିଏ ଏବେ ଗୋପରେ ବଢ଼ୁଛି। କିନ୍ତୁ ଏହା ଭିତରେ ଆଉ ଗୋଟିଏ ନାଁ ଏହି ତାଲିକାରେ ଯୋଡ଼ି ହୋଇଥିବା ଚର୍ଚ୍ଚା ହେଉଛି, ଆଉ ବିଜେଡିର ସେହି ଚେହେରା ଜଣକ ହେଉଛନ୍ତି ସାମ୍ବାଦିକରୁ ଶଙ୍ଖ ଦଳର ସିପାହୀ ସାଜିଥିବା ସତ୍ୟଜିତ ମିଶ୍ର, ଯିଏ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କ ସହ ଘମାଘୋଟ ଲଢ଼େଇ କରିଛନ୍ତି। କିନ୍ତୁ ତାହା ଟିଭି ବିତର୍କରେ ସୀମିତ ରହିଥିଲା। ଟିଭି ବିତର୍କରେ ଯେଉଁ ଲଢ଼େଇ ହୋଇଥିଲା ସେଥିରୁ ଅନୁମାନ କରିପାରୁଥିବେ, ଯଦି ଉଭୟ ଧର୍ମେନ୍ଦ୍ର ଓ ସତ୍ୟଜିତ ଢେଙ୍କାନାଳରୁ ପ୍ରାର୍ଥୀ ହୁଅନ୍ତି ତେବେ ଲଢ଼େଇ କେତେ ରୋଚକ ହେବ। ଢେଙ୍କାନାଳରୁ ବିଜେଡି ପ୍ରାର୍ଥୀ ଭାବେ ହଠାତ୍ ସତ୍ୟଜିତଙ୍କ ନାଁ ଉଠିବା ପଛର ବଡ଼ କାରଣ ହେଉଛି ତାଙ୍କର ତୁଣ୍ଡ। ଧର୍ମେନ୍ଦ୍ର ଯେମିତି ବିଜେପିର କୁହାଳିଆ ତୁଣ୍ଡ, ସତ୍ୟଜିତ ମଧ୍ୟ ନିଜର ତୁଣ୍ଡ ପାଇଁ ଭାରି ପରିଚିତ। ନିଜର କଥା ଚାତୁରୀରେ ଧର୍ମେନ୍ଦ୍ରଙ୍କ ତୁଣ୍ଡରେ ତାଲା ଦେବାର ଦକ୍ଷତା ସତ୍ୟଜିତଙ୍କ ପାଖରେ ରହିଛି। ଏପରିକି ଅନେକ ସମୟରେ ସତ୍ୟଜିତ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ଟାର୍ଗେଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଧର୍ମେନ୍ଦ୍ର ଓ ବିଜେପିକୁ ନେଇ ଅନେକ ଗହନ କଥା ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମ୍ନାକୁ ଆଣିଛନ୍ତି ସତ୍ୟଜିତ। କ'ଣ ଗୋଟିଏ ଓଡ଼ିଶାରେ କରିଛ? ଗୋଟିଏ କଥା କୁହ, ଓଡ଼ିଶାରେ କରିଛ କିଛି ନାହିଁ। ହଁ, ଗୋଟେ ପକେଇଛ ଗ୍ୟାସ ପାଇପଲାଇନ, ସେଇଟା ପାରାଦୀପରୁ ବାହାରିଲା ଗୁଜୁରାଟକୁ ଗଲା। ପାରାଦୀପରୁ ତ ଗ୍ୟାସ ଗଲା, ଗୁଜୁରାଟରେ ଯାଇ ପହଞ୍ଚିଲା, ବରଂ ଆମ ଜମି ଖୋଲିଲା, ଆମେ ପାଇଲୁ କ'ଣ? ଦୀର୍ଘ ଦିନ ହେବ ସାମ୍ବାଦିକତାକୁ ଅଲବିଦା କହିଥିବା ସତ୍ୟଜିତ ଏବେ ନେତା ହେବାକୁ ମନସ୍ଥିର କରିଥିବା ଶୁଣିବାକୁ ମିଳୁଛି। ଆଉ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି ସତ୍ୟଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବା ସତ୍ୟଜିତ ଧର୍ମେନ୍ଦ୍ର ଓ ବିଜେପିର ଗୋହି ଖୋଳିବାକୁ ଟିକିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହାଛଡ଼ା ମାଟିର ପୁଅ ହୋଇଥିବାରୁ ସତ୍ୟଜିତଙ୍କ ପାଇଁ ଏହା ବୋନସ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଯେହେତୁ ଢେଙ୍କାନାଳର ବିଜେଡି ସାଂସଦ ମହେଶ ସାହୁଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ ପ୍ରବଳ ଜନଅସନ୍ତୋଷ ରହିଛି, ତେଣୁ ନୂଆ ଚେହେରା ଭାବେ ସତ୍ୟଜିତ ଏହି ଆସନ ହାତେଇବା ଲକ୍ଷ୍ୟରେ ରହିଥିବା କୁହାଯାଉଛି। କିନ୍ତୁ ଶେଷ ନିଷ୍ପତ୍ତିରେ ମୋହର ମାରିବେ ବିଜେଡି ସୁପ୍ରିମୋ, ଯାହା ଅନେକ ଚର୍ଚ୍ଚାରେ ବିରାମ ମଧ୍ୟ ଲଗାଇ ଦିଏ, ତେଣୁ ଆମକୁ ପ୍ରାର୍ଥୀ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପୁଣି ଥରେ ସେହି ଟିଭି ଫାଇଟ୍ ନିର୍ବାଚନ ମୈଦାନରେ ଦେଖିବାକୁ ମିଳିବା ଉଚିତ ବୋଲି ସାଧାରଣ ଲୋକେ ଚାହୁଁଥିବା ତାଙ୍କ ନିକଟତମ ଲୋକ କହୁଛନ୍ତି।